ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଭାତ ବସେଇଛି। ଭାତ ବି ହେଇଗଲାଣି, ମୁଁ ବାହାର କରିଦେଇଛି। ଆମର ଗାଁ ପଖାଳ ମୁଁ ଆଜି ବନେଇକି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଗାଁ ପଖାଳ ପାଇଁ ମୁଁ ପ୍ରଥମେ ଭାତ ଗୁଡ଼ିକ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ମୁଁ କଂସାରେ ବାହାର କରିଦେଇଛି। ଗୋଟେ ଗ୍ଲାସ୍ ଜଳ ଦେଇଦେଇଛି। ଜଳ ଦେଇ ସାରିଲା ପରେ ମୁଁ ଆକୁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଏଥିରେ ମୁଁ କ'ଣ କ'ଣ ଫୁଟଣ ଦେବି, ଆପଣଙ୍କ ସହିତ ମୁଁ ସେୟାର କରିବି। ଆମ ଓଡ଼ିଆମାନଙ୍କର ପଖାଳ ଭାତ ହେଉଛି ମୁଖ୍ୟ। ପଖାଳ ଭାତ ଥିଲେ ଆଉ କିଛି ଦରକାର ପଡ଼େନି। ପୁରା ବଢ଼ିଆ ଶାନ୍ତି ଲାଗେ, ଖାଇବାକୁ ମଜା ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ 2 ଚାମଚ ତେଲ ଦେଇଦେଲି। ଗରମ ହେଇସାରିଲା ପରେ ମୁଁ ଫୁଟଣ ଦେବି। ଫୁଟଣ ହେଉଛି ଜିରା, ସୋରିଷ, ପାନମହୁରି, ହେଙ୍ଗୁ, 2ଟା ଶୁଖିଲା ଲଙ୍କା ଫୁଟେଇ ଦେଉଛି। ଫୁଟେଇ ସାରିଲା ପରେ ଆମେ ଭାତରେ ପକାଇବା। ଏବେ ଫୁଟେଇ ଦେଉଛି। ଆପଣ ଚାହିଁଲେ ଭୃଷଙ୍ଗ ପତ୍ର ନେଇପାରିବେ, ରସୁଣ ବି ନେଇପାରିବେ। ଆଉ ଯଦି ହେଙ୍ଗୁ କି ପାନମହୁରି ଆପଣଙ୍କୁ ଯଦି ପସନ୍ଦ ଲାଗୁନି, ତାହେଲେ ପକାଇବେନି। ମୁଁ ପକାଇଛି, ଭଲ ଲାଗେ ବୋଲି ମୁଁ ପକାଇଛି। ଆପଣ ଯଦି ଚାହୁଁନାହାନ୍ତି, ତାହେଲେ ପକାଇବେନି। ଆଉ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ ଗାଁ ପଖାଳ। ଦେଖନ୍ତୁ, ଭାତ ବି ଏବେ ଥଣ୍ଡା ହେଇଗଲାଣି। ମୁଁ ଗୋଟେ ଗିନା ଖଟା ଦହି ନେଇଯାଇଛି। ଖଟା ଦହି ନେଇକରି ମୁଁ ଘାଣ୍ଟି ଦେବି। ଚାମଚରେ ଭଲସେ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ଆମେ ଲୁଣ ଦେବା। ଭଲସେ ଘାଣ୍ଟି ଦେବା। ଆଉ ଆଜିର ଭିଡ଼ିଓଟି ଯଦି ଆମ ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫୁଲ୍ ୱାଚ୍ ଦେଖିବେ। ଅଳ୍ପ ଟିକେ ଦେଖିକି ରଖି ଦେଉଛନ୍ତି, ଆପଣ ଜାଣିପାରିବେନି। ପୁରା ଦେଖିବେ। ପୁରା ଦେଖିଲେ ହିଁ ଆପଣ ଭିଡ଼ିଓର ମଜା ନେଇପାରିବେ। ପୁରା ଦେଖନ୍ତୁ। ଏତେ କଷ୍ଟରେ ଆମେ ବନଉଛୁ, ସେଥିପାଇଁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ମୁଁ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ମୁଁ ଏବେ ପକାଇ ଦେଉଛି ଫୁଟଣ। ଫୁଟଣ ପକାଇକି ମୁଁ ଚାରିଆଡ଼େ ଖେଳେଇ ଦେଉଛି। ତାକୁ ସଜେଇ ଦେବା। ଲେମ୍ବୁ, ପିଆଜ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ଦେଇନି, ଖାଇଲା ବେଳେ ଦେବି। କାହିଁକି ପୁଅ ଖାଇଲେ ରାଗ ହେବ ବୋଲି ପସନ୍ଦ କରିବନି, ସେଥିପାଇଁ କଞ୍ଚା ଲଙ୍କା ଦେଉନି ମୁଁ। ପିଆଜ, ଲେମ୍ବୁ, ଆମ୍ବ କଷି ଅଦା ଆଉ ଧନିଆ ପତ୍ର, ଲେମ୍ବୁ ଦ୍ୱାରା ସଜେଇ ଦେଉଛି। ଆଉ ଭିଡ଼ିଓ ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ଆମକୁ ଭଲ ଲାଗିବ ଆଉ ଆମକୁ ଭିଡ଼ିଓ ବି କରିବାକୁ ଇଚ୍ଛା ହେବ। ସେଥିପାଇଁ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଯେବେ ବି ଦେଖିବେ, ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ସଜେଇ ଦେଉଛି। ସଜେଇ ଦେଇ ସାରିଲା ପରେ ମୁଁ କ'ଣ ବନେଇଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ବହୁତ ସୁନ୍ଦର, ଯେମିତି ଖାଇବାକୁ ବି ସେମିତି ଟେଷ୍ଟି। ଖରାଦିନେ ତ ବହୁତ ଭଲ ଲାଗେ। ଧନିଆ ପତ୍ର ବି ଦେଇଦେଲି, ପିଆଜ ବି ଦେଇଦେଲି, ଲେମ୍ବୁ ବି ଦେଇଦେଲି, କଟା ପିଆଜ ବି ଦେଇଦେଲି। ଦେଖନ୍ତୁ, ଆମର ହେଇଗଲା ଗାଁ ପଖାଳ। ବହୁତ ଟେଷ୍ଟି, ଦେଖିବାକୁ ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି, ଆଉ ପେଟକୁ ବି ଥଣ୍ଡା, ଆଉ ଖାଇବାକୁ ମଜା ଆସିଯିବ। ପୁରା ଶାନ୍ତି ଲାଗେ ଖାଇଲେ। କୁଆଡ଼େ ବାହାରୁ କାମ କରିକି ଆସିଲା ପରେ ଖାଇବେ ବୋଲେ ବହୁତ ଭଲ ଲାଗେ। ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ଲେମ୍ବୁଟେ ସାଇଡ଼୍ରେ ଦେଇକି ସଜେଇ ଦେଇଛି ଟିକେ। ଏବେ ଚାଲନ୍ତୁ, ମୁଁ ଦେଖେଇବି ମୁଁ କ'ଣ କ'ଣ ଆଉ ଅଲଗା ଜିନିଷ ବନେଇ ଯାଇଛି। ମୁଁ ଆଜି ବେଶୀ କିଛି ବନେଇନି, କମ୍ ଆଇଟମ୍ ଆଜି ବନେଇଛି। କାହିଁ ଆମିଷ ଆଣିଛନ୍ତି, ସେଥିପାଇଁ ବେଶୀ ସାଧା କରିନି। ଯଦି ସାଧା ଆଇଟମ୍ ହେଇଥାନ୍ତା, ତାହେଲେ ବେଶୀ ଟିକେ ସାଧା ଆଇଟମ୍ ବନେଇଥାନ୍ତି। ଆଜି ଆମିଷ ଆଣିଛନ୍ତି, ସେଥିପାଇଁ ବେଶୀ ସାଧା କରିନି। ଦେଖନ୍ତୁ, ବହୁତ ଭଲ ଲାଗିବ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ ନିଶ୍ଚିନ୍ତ। ସାଲାଡ଼ ନେଇଛି, ଆଉ ମାଛ ଭଜା, ଚିକେନ୍ କଷା, ଆଉ ଟମାଟୋ, ଭେଣ୍ଡି, ରସୁଣ, ଶୁଖିଲା ଲଙ୍କା ଭଜା। ଏଇଟା ପାଗ ବନେଇକିରି ଖାଇବେ, ସେଇଟା ବହୁତ ଟେଷ୍ଟି ଲାଗେ ଚକଟିକିରି। ଆଉ ତା ସହିତ ପାମ୍ପଡ଼। ଆଉ ଶାଗଟା ମୁଁ ଦେଖେଇବାକୁ ଭୁଲି ଯାଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଶାଗ ଆଉ ପାମ୍ପଡ଼ ବି ବନେଇଥିଲି। ଦେଖନ୍ତୁ, ସାଲାଡ଼, ମାଛ ଭଜା, ଚିକେନ୍ କଷା, ଆମର ଲୁଣ ମରିଚ ପାଇଁ ଟମାଟୋ, ଭେଣ୍ଡି, ରସୁଣ, ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଶାଗ, ଆଉ ଇଏ ହେଉଛି ଆମର ଗାଁ ପଖାଳ। ନିଶ୍ଚିନ୍ତ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ ବୋଲି ମୁଁ ଭାବୁଛି। ଆପଣ ନିଶ୍ଚିନ୍ତ ପସନ୍ଦ କରିବେ, ଆଉ ଯାହାକୁ ପସନ୍ଦ ଲାଗୁଛି ସେମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଯାହାକୁ ଯାହାକୁ ପଖାଳ ବହୁତ ଇଚ୍ଛା, ସେମାନେ ବି କମେଣ୍ଟ କରନ୍ତୁ। ଆପଣ ଭିଡ଼ିଓ ପୁରା ଦେଖିବେ, ଫୁଲ୍ ୱାଚ୍ କରନ୍ତୁ, କଲେ ହିଁ ଆପଣଙ୍କୁ ମଜା ଲାଗିବ।